ପୁଅ ପିଲାମାନେ ସବୁ କ'ଣ କ'ଣ କାମ କରୁଛନ୍ତି? କ୍ରିକେଟ, ଛେଳି ଚରାପି, ହଁ, ଆହୁରି ଭାତ ଖାଆନ୍ତି, ଆହୁରି ଚେରା ବସନ୍ତି। ଝିଅ ପିଲାମାନେ ହଁ, ସେମାନେ କ'ଣ କ'ଣ କରିବେ? ଝାଡ଼ୁ କରିବେ, ଘରେ ଭାତ ରାନ୍ଧିବେ, ଖତ ପୋଛିବେ, କଅଁଳିଆ ପିଲାକୁ ଖୁଆଇ ଦେବେ। ଏ କଅଁଳିଆ ପିଲାକୁ ବାପା ବି ଖୁଆଇ ଦେବ ନାଇଁ? ଆଚ୍ଛା, ଝିଅମାନେ କ'ଣ କ'ଣ କାମ କରନ୍ତି? ପାଣି ପହଞ୍ଚିବେ, ଆଉ କାଠ ନେଇଯାଆନ୍ତି, ଆଉ ଆଉ ଘରେ ଭାତ ରୋଷେଇ କରନ୍ତି, ରୋଷେଇ କରନ୍ତି, ଭାତ ରାନ୍ଧିବ, ସମସ୍ତଙ୍କୁ ଦେବ ଖାଇବା ପାଇଁ। ସେ ଖାଇବ ନା ନାହିଁ? କେତେବେଳେ ଖାଇବ? ସମସ୍ତଙ୍କୁ ଦେଇ ସାରିବା ପରେ ଯାଇକି ଖାଇବ।